ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବାସ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସପୋର୍ଟକୁ। ସାଧାରଣତଃ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଅଲଗା ଅଲଗା ବିଧିବିଧାନରେ ପୂଜାପାଠ କରିଥାନ୍ତି, ଦେବୀ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି ଏବଂ ଫଳର କାମନା କରନ୍ତି। ତେଣୁ ଆଜି ଆମେ କିଛି ଏମିତି ଜିନିଷ ବିଷୟରେ ଜାଣିବା ଯାହାକୁ ଆପଣଙ୍କ ଘର ଆଗରେ କଲେ ମା ଲକ୍ଷ୍ମୀ ଘରକୁ ଆସିବେ ବୋଲି ମାନ୍ୟତା ରହିଛି। ତେବେ ଭିଡିଓରେ ଆମେ ଏ ବିଷୟରେ ଆଗକୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଭିଡିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳିଆ ନୂଆ ନୂଆ ଭିଡିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ନିଜ ଘର ଆଗରେ ଏକ ପତ୍ରରେ କିଛି ପାଣି ନେଇ ସେଥିରେ କିଛି ଫୁଲ ରଖିଦିଅନ୍ତୁ ଏବଂ ତାହାକୁ ମହମବତୀରେ ସଜାନ୍ତୁ। ଏପରି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ମାନ୍ୟତା ରହିଛି। ନମ୍ବର 2, ଘର ଆଗରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଲଗାନ୍ତୁ। ଏହି ପାଦ ଚିହ୍ନ ଘରକୁ ଯିବା ପରି ଲଗେଇବେ, ଘର ଭିତରକୁ ପ୍ରବେଶ କଲା ପରି ଲଗେଇବେ। ଏପରି କଲେ ମଧ୍ୟ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ମାନ୍ୟତା ରହିଛି। ନମ୍ବର 3, ଦୀପାବଳି ଦିନ ଘର ଦ୍ୱାର ବନ୍ଧରେ ତୋରଣ ନିଶ୍ଚୟ ଲଗାଇବେ, ଆମ୍ବ ପତ୍ରର ତୋରଣ ମଧ୍ୟ ଲଗେଇ ପାରିବେ। ଏହାଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବୋଲି ମାନ୍ୟତା ଅଛି। ଘରକୁ ନକାରାତ୍ମକ ଶକ୍ତିର ମଧ୍ୟ ପ୍ରବେଶ ହୋଇନଥାଏ। ନମ୍ବର 4, ପଦ୍ମ ଫୁଲ ଉପରେ ବିରାଜମାନ ଲକ୍ଷ୍ମୀଙ୍କର ଫଟୋ ହିଁ ଆଣନ୍ତୁ, କିମ୍ବା ଲକ୍ଷ୍ମୀଙ୍କ ସହ ଗଣେଶଙ୍କର ଫଟୋ ଥିଲେ ଏହି ଫଟୋ ଆପଣ ଘରକୁ ଆଣନ୍ତୁ ଏବଂ ଏହାକୁ ପୂଜା କରନ୍ତୁ ଦୀପାବଳି ଦିନ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ନମ୍ବର 5, ଦୀପାବଳି ଦିନ ପୂଜା ଘର ଦ୍ୱାର ବନ୍ଧରେ ସ୍ୱସ୍ତିକ ଚିହ୍ନ ବନେଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ କରେ ନାହିଁ। ଯେପର୍ଯ୍ୟନ୍ତ ସ୍ୱସ୍ତିକ ଚିହ୍ନ ଘର ଦ୍ୱାରରେ ଥିବ ସେ ପର୍ଯ୍ୟନ୍ତ ଘରକୁ କୌଣସି ଖରାପ ଶକ୍ତିର ପ୍ରବେଶ ହେବ ନାହିଁ ଏବଂ ମହାଲକ୍ଷ୍ମୀ ଏଥିରେ ମଧ୍ୟ ପ୍ରସନ୍ନ ହୁଅନ୍ତି। ବନ୍ଧୁ, ଇଏ ଥିଲା ଛୋଟ ଭିଡ଼ିଓ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେତେବେଳେ ଯାଏ ଜୟ ଜଗନ୍ନାଥ।